ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ନୂଆ ଭିଡ଼ିଓରେ। ମା ଶଙ୍କୁଳାଇ ପୀଠ ଅନ୍ତରପଡ଼ା, ଶକ୍ତିପୀଠ ନାଁରେ ଯେଉଁଟା ପରିଚିତ ହେଇଛି ମାଆଙ୍କ ମନ୍ଦିର। ମୁଁ ଆପଣମାନଙ୍କୁ ଆଜି ସେଇ ଜିନିଷ ଦେଖେଇବି। ଯେଉଁଟା ବାଲିପଦର, ଗଞ୍ଜାମ ଜିଲ୍ଲାର ବାଲିପଦର ପାଖରେ ସେଇ ମନ୍ଦିର ଅବସ୍ଥିତ ହେଇଛି। ବାକି ଆପଣ ଯଦି ଯିବାକୁ ଚାହୁଁଛନ୍ତି ତ ମୁଁ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ତା'ର ଲୋକେସନ୍ ଲିଙ୍କ୍, ଆପଣ ଯାଇପାରିବେ, ଦେଖିପାରିବେ। ବହୁତ ବଢ଼ିଆ ମନ୍ଦିର। ସେଠିକାର ଯେଉଁ ଏନଭାରମେଣ୍ଟ ଅଛି, ଯେଉଁ ଚତୁଃପାର୍ଶ୍ୱ ବହୁତ ବଢ଼ିଆ ଆଉ ଯେଉଁ ବାତାବରଣ ବହୁତ ବଢ଼ିଆ ଲାଗେ ସେଠି ଦେଖିବା ପାଇଁ ଏଇ ଜିନିଷ। ଆଉ ସେଠି ଗୋଟେ ଜିନିଷ ବହୁତ ଭଲ ଲାଗେ ଯେ ମାଆଙ୍କର ଯେଉଁ ମନ୍ଦିର ପରିକ୍ରମା, ମୁଁ ଆପଣଙ୍କୁ ସେଇ ଜିନିଷ ବି ଦେଖେଇବି ଆଜି, ଆପଣମାନେ ଦେଖିବେ। ଆଉ ହଁ, ଗୋଟେ କଥା ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ। ବାକି ନୂଆ ନୂଆ ଭିଡ଼ିଓ ମୁଁ ଯେତେବେଳେ ପୋଷ୍ଟ କରିବି, ଆପଣଙ୍କ ପାଖକୁ ପ୍ରଥମେ ଆସିଯିବ ନୋଟିଫିକେସନ୍ ସହିତ। ବାକି ଆପଣ ଦେଖି ଚାଲନ୍ତୁ ଭିଡ଼ିଓକୁ। ସୋ welcome to Odisha tourism. ମା ଶଙ୍କୁଳାଇ ପୀଠ ଅନ୍ତରପଡ଼ା, ଯେଉଁଟାକି ଗଞ୍ଜାମ ଜିଲ୍ଲାର ଅଛି। ଏଠିକାର ଦୃଶ୍ୟ ବହୁତ ବଢ଼ିଆ, ପୁରା ମନୋହର ନେଇକି ବହୁତ ଭଲ ଲାଗୁଛି ଆକ୍ଚୁଆଲି ଜିନିଷ ଦେଖିବା ପାଇଁ। ମାନେ ଗୋଟେ ଶକ୍ତିପୀଠ ଦେଖିବାକୁ ଗଲେ ଏଇଟା ଗୋଟେ ମାଆଙ୍କର। ଏଠି ଆମେ ଆସିଥିଲୁ, ବୁଲାବୁଲି କଲୁ, ତାପରେ ଯାଇକି ଭିତରକୁ ବି ମାନେ ପୂଜା ବି ଯାଇକି କରିଥିଲୁ। ତାପରେ ଯାଇକି ଆମେ ବହୁତ ଜାଗା ବୁଲୁଥିଲୁ। କିନ୍ତୁ ଏଇଭଳିଆ ପ୍ଲେସ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଯାହାଫଳରେ ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ମାଆଙ୍କ ମନ୍ଦିର। ସାକ୍ଷାତକାର ଆପଣମାନଙ୍କୁ କରିଦେଲି, ଆପଣମାନେ ବି କରିଦିଅନ୍ତୁ। ଓକେ, ବହୁତ ଭଲ ଲାଗେ ଦେଖିବା ପାଇଁ ମା ଶଙ୍କୁଳାଇ ପୀଠ। ମୁଁ ବହୁତ ଦିନ ତଳୁ ଆସି ଆସି ଭାବିଥିଲି, କିନ୍ତୁ ଆସିପାରୁନଥିଲି କେବେ ବି। ଏ ତାର ମନ୍ଦିର ଉପରେ ଯେଉଁ ଚାରିପଟ ଅଛି, ପୁଣି ଆପଣ ମୋ ପରେ ଦେଖେଇବି। ଦେଖନ୍ତୁ, ଏଇସବୁ ଚାରିପଟ ସାଇଡ଼୍ ଛୋଟ ଛୋଟ ମନ୍ଦିର ଏମିତି ସବୁ, ଯେମିତି 64 ଯୋଗିନୀ ମନ୍ଦିର ଯେମିତି ଅଛି, ସେମିତି ଏ ଟାଇପ୍ର ଅଛି। କେତେ ଗୁଡ଼ା ମୁଁ କାଉଣ୍ଟ କରିନି, ବାକି ଆପଣ ଦେଖିଦିଅନ୍ତୁ। ଓକେ, ବହୁତ ଗୁଡ଼ାଏ ଛୋଟ ମନ୍ଦିରରେ ବହୁତ ଗୁଡ଼ାଏ ମାନେ ଯେଉଁ ଛୋଟ ଠାକୁରାଣୀ ଗୁଡ଼ା ଅଛନ୍ତି ସବୁ। ମୁଁ, ମୋ ସାନ ଭାଇ, ଇଏ ହେଉଛି ମୋ ସାନ ଭାଇ ଆଲୋକ, ଆଉ ସିଲୁ, ବୁଲୁ, ଆମେ ଚାରିଜଣ ଯାଇଥିଲୁ ବାଇକ୍ରେ। ଦେଖନ୍ତୁ, କେତେ ଗୁଡ଼ାଏ ମନ୍ଦିର ଅଛି, କେତେ ଗୁଡ଼ାଏ ମୂର୍ତ୍ତି ବି ଏଠି ପୂଜା ପାଉଛନ୍ତି। ଜୟ ଶ୍ରୀ ରାମ। ବହୁତ ଭଲ ଲାଗେ ପ୍ଲେସ୍ ଦେଖିବା ପାଇଁ, ଆପଣ ତ ଜଣା ପଡ଼ୁଥିବ ମେନଲି। ବାକି thank you so much.